ସମ୍ବଲପୁର ରେମେଡ଼ ଅଞ୍ଚଳର ହରକୃଷ୍ଣା ରଣା ପରିବାର କହିଲେ ସ୍ତ୍ରୀ ସାଙ୍ଗେ ତିନିଟା ଝି ଆର୍ ଗୋଟେ ପୁଅ। ସାଞ୍ଜି ସରୋଜିନୀ ଜନମ ସମୟାନୁ ଦିବ୍ୟାଙ୍ଗ, ବୟସ 8 ବରଷ। ତାଙ୍କର ଦୁଇ ଗୋଡ଼ କାମ ନେଇ ଦେବାର ବେଳକେ ଦୁଇ ହାତୀ ସା ଭରସା। ଘରୁ ବାହାର ଯେନ୍କେ ବି ଯାଉ ଦୁଇ ହାତେ ଯିବା ଆସ୍ବା କରସନ୍। ଇ ବାବଦ ନେ ଡାକ୍ତରକେ ପଚାରିଲେ ଏନ୍ତା ପରିସ୍ଥିତି ଆମେ କିଛି ନାଇ କରିପାରୁ ବୋଲିକିନା ଡାକ୍ତର କହିଥିବାର କହିଛନ୍ ସରୋଜିନୀଙ୍କର ମା। ଜନ୍ମଦିନୁ ଏନ୍ତା ହେଇଛେ, ଅଫିସର ମାନକେ ପୁଣି ନାମ କଟକରେ ନାବ ବୋଲିଥିଲେ ତ ଏନ୍ତା ଜୀବନ ସାରା ଏନ୍ତା ହେବାର ବୋଲି କହୁଥିଲେ, ନାବ ନି ବୋଲି ଆର କହିଲେ। ସରକାର ତରଫଠୁ କିଛୁ କିଛୁ ସାହାଯ୍ୟ ଭତାଭୁତି ବି ପାଇବାର ନେଇ, ପଢ଼ାପଢ଼ି ବି କଲେ ଭଲ କରି ଭଲ ଭବିଷ୍ୟତରେ ଭଲ ଚାକିରି ଚୁକୁରା ଗୋଟେ ଛୁଆକେ ମିଲ। ଆମେ ଇନୁ 5-6 ବରଷ ହେଲା ରହୁଛୁ, କିନ୍ତୁ ଭତ୍ତା ବୃତ୍ତି କିଛି ନାଇଁ ପାଇବାରେ ମୋର ବହନ ଚାଲି ନାଇଁ ପାରବାର ଫୁଲ ହେଇଯାଇଛି। ସରକାର ତରଫଠୁ କିଛି ବି ନାଇଁ ମିଲବାର ଭତ୍ତା ବୃତ୍ତି। ସାର୍ କିଛି କର, କେନ୍ତା ଘରେ ରହୁଛ? ଘରେ ଲାଇନ ନାଇଁ କି ଫାଇନ ନାଇଁ କିଛି ନାଇଁ, ବର୍ଷା ମାସେ ଜରି ତିରପାଲ ଢାବି କରି ରହିସୁ। ବେଲେ କେନ୍ତା ହସି ଅସୁବିଧା ହସି କାଣା? ଏତକିରେ ନାଇଁ ସରି ହରକୃଷ୍ଣାଙ୍କର ଦୁଃଖ। ଦୁଃଖ ଉପରେ ନୟଲତା ବିଡ଼ା ବାଗି ରହିବା ଲାଗି ଭଲ ଘର ଖଣ୍ଡେ ବି ନାଇଁନ। ମାଏଟ ଘରେ କେତେଟା ପଲିଥିନ ଢାପିକିନା ନିଜ ସ୍ତ୍ରୀ ପିଲା ଛୁଆ ସାଙ୍ଗେ ରହୁଛନ୍। ଇଆଡ଼େ ଯେ ମୋତେ ପାଠ ପଢ଼ବାକେ ବହୁତ ଇଚ୍ଛା, କିନ୍ତୁ ଗରିବୀ ଲାଗି ପଢ଼ି ନେଇ ପାରବାର କହିଛନ୍ ସରୋଜିନୀ। ଏବେ ତକ ସରୋଜିନୀଙ୍କର ପାଖେ କିଛି ସରକାରୀ ସୁବିଧା କି ପ୍ରଶାସନ ପହଞ୍ଚି ନେଇ ପାରିଲା। ରାଜ୍ୟ ସରକାର ଗରିବ ଓ ଦିବ୍ୟାଙ୍ଗ ମାନଙ୍କ ଲାଗି ବହୁତଟେ ଯୋଜନା ରଖିଛନ୍, କିନ୍ତୁ ସେଇ ଗରିବ ବା ସେଇ ଦିବ୍ୟାଙ୍ଗ ମାନଙ୍କ ପାଖେ ପହଞ୍ଚି ନେଇ ପାର୍ବା ଯେମାନଙ୍କ ଦରକାର। ଯେନ୍ଟାକି ସମ୍ବଲପୁର ସହର ରେମେଡ଼ ଛକ ଗୋଟେ ଦିବ୍ୟାଙ୍ଗ ଅଛେ, ଯେନ୍ଟାକି ତାହାର ନାଁ ହେଉଛେ ସରୋଜିନୀ ରଣା ନାବାଳିକା, 8 ବର୍ଷର ସେ ଝିଅଟିଏ। ତାକେ ନିହାତି ସରକାର ସହାୟତା ଦରକାର, କିନ୍ତୁ ତା ଲାଗି 7 ସମୟ ପାଲିଟିଛେ। ଆଉ ସେଇ ପରିବାର ବର୍ତ୍ତମାନ ଏଛି ତାଙ୍କର ମୁଡ଼େ କେବଳ ପଲିଥିନରେ ସେମାନେ ତାଙ୍କର ଜୀବନ ବିତାଉଛନ୍। ଆଉ ସେଇ ଗରିବ ପରିବାରକେ କେବେ ସରକାରୀ ସହାୟତା ମିଳିବା ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।